ଗୋଟେ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। ତାଙ୍କ ସହିତ ସେଠାରେ ଗୋଟିଏ କଇଁଛ ଓ ଗୋଟେ ଠେକୁଆ ମଧ୍ୟ ରହୁଥିଲେ। ଠେକୁଆଟି କଇଁଛକୁ ସବୁବେଳେ ହଇରାଣ କରୁଥିଲା। ଦିନକର କଥା, ଠେକୁଆ କଇଁଛ ପାଖକୁ ଆସି କହିଲା, ଏ କଇଁଛ, ତୁ ସବୁବେଳେ ଶୋଉଛୁ, ଧୀରେ ଧୀରେ ଚାଲୁଛୁ, ମୁଁ ତ ତୋଠାରୁ ଜୋରରେ ଦୌଡ଼ୁଛି। ଠେକୁଆ, ତୁମେ ସବୁବେଳେ କାହିଁକି ମୋ ସହ ଲାଗୁଛ ଓ ମୋତେ ହଇରାଣ କରୁଛ? ହଉ ଠିକ୍ ଅଛି, ମୁଁ ଆଉ ତମ ସହିତ ଲାଗିବିନି କି ତୁମକୁ ହଇରାଣ ମଧ୍ୟ କରିବିନି, ଯଦି ତୁମେ ମୋତେ ଦୌଡ଼ରେ ହରାଇଦେବ। ହଉ ଠିକ୍ ଅଛି। ହଉ ତାହେଲେ କାଲି ଆମର ଦୌଡ଼ ପ୍ରତିଯୋଗିତା ହେବ। ତୁମେ ଇଏ କ'ଣ କଲ କଇଁଛ? ତୁମେ କ'ଣ ଠେକୁଆକୁ ଦୌଡ଼ରେ ହରାଇ ପାରିବ? କ'ଣ ଠେକୁଆ ଆସିଗଲ? ଆଉ କ'ଣ କଇଁଛ, ତୁମେ ବି ଆସିଗଲ? ମୁଁ ହେଉଛି ହାତୀ। ମୁଁ ବର୍ତ୍ତମାନ ଘୋଷଣା କରୁଛି କି ଠେକୁଆ ଓ କଇଁଛଙ୍କ ମଧ୍ୟରେ ଏବେ ଦୌଡ଼ ପ୍ରତିଯୋଗିତା ହେବ। ଯିଏ ପ୍ରଥମେ ଏଣ୍ଡ ପଏଣ୍ଟରେ ପହଞ୍ଚିବେ ସେ ଜିତିଯିବେ। ଏଣ୍ଡ ପଏଣ୍ଟରେ ଘୋଡ଼ା ଉପସ୍ଥିତ ଅଛନ୍ତି, ସେ ଧ୍ୟାନ ରଖିବେ ପ୍ରଥମେ କିଏ ପହଞ୍ଚିଲେ। ତେବେ ବର୍ତ୍ତମାନ ଖେଳ ଆରମ୍ଭ କରିବା। Ready, 1 2 3 and go. ମୁଁ ତ ଏତେ ଜୋରରେ ଦୌଡ଼ୁଛି, ଶୀଘ୍ର ପହଞ୍ଚିଯିବି। କଇଁଛ ତ ବହୁତ ପଛରେ ଅଛି। ମୁଁ ଏବେ ଟିକେ ଶୋଇପଡ଼େ, କଇଁଛ ଆସିବା ପୂର୍ବରୁ ମୁଁ ପହଞ୍ଚି ଯାଇଥିବି। ମୋର ଭୁଲ ହେଇଯାଇଛି କଇଁଛ ଭାଇ, ମୁଁ ଆଉ ତମକୁ କେବେ ବି ହଇରାଣ କରିବିନି।